ବିଚାର ଆସିଲା ବ୍ୟକ୍ତିମାନେ ବିଶେଷ କରି ଆଜି ମାତୃତୁଲ୍ୟ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ସହଯୋଗ ଆଶୀର୍ବାଦ ପ୍ରାପ୍ତ କରିବେ ଏବଂ ବାହନ ସମ୍ପତ୍ତି କ୍ରୟ କରିବାର ଆଜି ଉତ୍ତମ ଯୋଗ ରହୁଛି। ପୈତୃକ ସମ୍ପତ୍ତିର ପୂର୍ଣ୍ଣ ସୁଖ ମଧ୍ୟ ପ୍ରାପ୍ତ କରିବେ। ପରିବାରରେ ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବ ଏବଂ ନୂତନ ଗୃହାରମ୍ଭର ଯୋଗ ମଧ୍ୟ ଆଜି ରହୁଛି। ବ୍ୟାପାର କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବେ, ନୂତନ ବ୍ୟାପାର ପ୍ରାରମ୍ଭ କରିପାରିବେ, ଧନ ସଞ୍ଚୟର ଉତ୍ତମ ଯୋଗ ଲକ୍ଷ୍ୟ କରିବେ। ଆଜି ପ୍ରତିକାର କରନ୍ତୁ ଓଂ ଗୃଣୀ ସୂର୍ଯ୍ୟାୟ ଆଦିତ୍ୟାୟ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9। ପରବର୍ତ୍ତୀ ରାଶି ରାଶି ଚକ୍ର ରାଶି ଆଲୋଚନା କରିବା ଧନୁରାଶି ଉପରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ବହୁ ପରିଶ୍ରମ କଲା ପରେ ସଫଳତା ମିଳିପାରିବ ଆପଣଙ୍କୁ। ନୂତନ କର୍ମ ପ୍ରାପ୍ତିର ଯୋଗ ଲକ୍ଷ୍ୟ କରିବେ। ଦୀର୍ଘ ଦିନ ଧରି କରୁଥିବା ପରିଶ୍ରମର ସଫଳତା ମିଳିବ। ବ୍ୟାପାରରେ ଉନ୍ନତି ଲକ୍ଷ୍ୟ କରିବେ ଏବଂ ବନ୍ଧୁଙ୍କଠାରୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଧର୍ମ ଉପରେ ବିଶ୍ୱାସ ବଢ଼ିବ। ଧାର୍ମିକ ଗତିବିଧିରେ ନିଜକୁ ନିୟୋଜିତ କରି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ ଏବଂ ବିବାହ ଆଦି ମାଙ୍ଗଳିକ କର୍ମର ଦିନ ମଧ୍ୟ ଧାର୍ଯ୍ୟ କରିବେ। ଗୃହାରମ୍ଭ ଇତ୍ୟାଦି କର୍ମ ପ୍ରାରମ୍ଭ କରିପାରିବେ। ପରିବାର ସୁଖ ଶାନ୍ତିର ବାତାବରଣ ରହିବ ଏବଂ ଗଙ୍ଗ ଗଣପତି ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସଂଖ୍ୟା 7। ପରବର୍ତ୍ତୀ ରାଶି ରାଶି ଚକ୍ର ରାଶି ଆଲୋଚନା କରିବା ମକର ରାଶି ଉପରେ। ମକର ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ପିତାଙ୍କଠାରୁ ସାହାଯ୍ୟ ସହଯୋଗ ଆଶୀର୍ବାଦ ପ୍ରାପ୍ତ କରିବେ ଏବଂ ଦୀର୍ଘ ଦିନ ଧରି ପ୍ରୟାସ କରୁଥିବା କାର୍ଯ୍ୟରେ ସଫଳତା ମିଳିବ ଏବଂ ଭାଗ୍ୟ ବଳରେ ପ୍ରତ୍ୟେକ କାର୍ଯ୍ୟରେ ଜୟ ଯୁକ୍ତ ହୋଇପାରିବେ। ପିଲାମାନେ ସଫଳତା ପ୍ରାପ୍ତ କରିବେ, ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ସମାଜରେ ନିଜର ସମ୍ମାନ ଖ୍ୟାତି ମଧ୍ୟ ବଢ଼ିବ। ପୈତୃକ ସମ୍ପତ୍ତିରୁ ପୂର୍ଣ୍ଣ ସୁଖ ପ୍ରାପ୍ତ କରିବେ। ଶାରୀରିକ ମାନସିକ ସ୍ତରରେ ସୁସ୍ଥ ରହିବେ ଆପଣ। ପ୍ରତିକାର କରନ୍ତୁ ଶିବଙ୍କ ଗାୟତ୍ରୀ ମନ୍ତ୍ର ଓଂ ତତ୍ ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 8। ପରବର୍ତ୍ତୀ ରାଶି ରାଶି ଚକ୍ର ରାଶି ଆଲୋଚନା କରିବା କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା କରିବେ। ଅଚାନକ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ, ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ଆଉ ମନ ଭିତରେ ଅଶାନ୍ତି ବଢ଼ିବ। ଧନହାନି ଲକ୍ଷ୍ୟ କରିବେ, କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ସମ୍ମୁଖୀନ ହେବେ ଏବଂ ଅର୍ଥ ଋଣ ଆକାରରେ ଦିଅନ୍ତୁ ନାହିଁ, ପ୍ରାପ୍ତ କରିବାରେ ବିଳମ୍ବ ହେବ। ଦୀର୍ଘ ଦିନର ସମ୍ପର୍କରେ ଫାଟ ସୃଷ୍ଟି ହେବ ଏବଂ କୌଣସି ଦୁର୍ଘଟଣାର ମଧ୍ୟ ଶିକାର ହୋଇପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଅସଫଳତା ଲକ୍ଷ୍ୟ କରିବେ। କୌଣସି ଗୁରୁଜନ ତୁଲ୍ୟ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ପ୍ରତିକାର କରନ୍ତୁ ଓଂ କ୍ଲିଂ କୃଷ୍ଣାୟ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 3। ପରବର୍ତ୍ତୀ ରାଶି ଅନ୍ତିମ ରାଶି ଶେଷ ରାଶି ଆଲୋଚନା କରିବା ମୀନ ରାଶି ଉପରେ। ମୀନ ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ବ୍ୟାପାର ବାଣିଜ୍ୟରେ ଉନ୍ନତି ଲାଭ କରିବେ ଏବଂ ବଡ଼ ଧରଣର ବ୍ୟାପାର ପ୍ରାରମ୍ଭ କରିବାର ଆଜି ଦିନଟି ଉତ୍ତମ ରହିବ। କର୍ମକ୍ଷେତ୍ର ଚାକିରିରେ ଉନ୍ନତି ପଦୋନ୍ନତି ଲକ୍ଷ୍ୟ କରିବେ ଏବଂ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ ନାହିଁ ଏବଂ ପରିବାରରେ ବୁଝାମଣାର ଅଭାବ ରହିବ। କୌଣସି କଥାକୁ ନେଇକି ସମସ୍ୟା ବଢ଼ିବ। ବ୍ୟାପାରରେ ଉନ୍ନତି କରିବେ, ବ୍ୟାପାରରେ ଅର୍ଥ ଲଗାନ୍ତୁ ନାହିଁ। ପିଲାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ଦୀର୍ଘ ଦିନର ସ୍ୱପ୍ନକୁ ମଧ୍ୟ ସାକାର କରିବେ। ପ୍ରତିକାର କରନ୍ତୁ ଓଂ ନମଃ ନୃସିଂହାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ନୀଳ, ଆଜିର ଶୁଭ ସଂଖ୍ୟା 7।